ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ୟାସ୍ ବାତ୍ୟାର ରୂପ ନେଇସାରିଛି। ଏ ନେଇ ଧୀରେ ଧୀରେ ଅଶାନ୍ତ ହେଉଛି ସମୁଦ୍ର। ବାତ୍ୟା ପ୍ରଭାବରେ ପ୍ରଭାବିତ ହେବାକୁ ଥିବା କେନ୍ଦ୍ରାପଡ଼ାରେ ବର୍ଷା ଆରମ୍ଭ ହୋଇଯାଇଛି। ଧୀରେ ଧୀରେ ପବନର ବେଗ ମଧ୍ୟ ବଢ଼ିବାର ଲାଗିଛି। ସମୁଦ୍ରର ଉଚ୍ଚ ଜୁଆର କୂଳ ଛୁଉଁଥିବା ବେଳେ ମନରେ ଭୟ ଉଙ୍କି ମାରିଲାଣି। ସେପଟରେ ପେଣ୍ଠ ସମୁଦ୍ରକୂଳରେ ରହୁଥିବା ଲୋକମାନେ ଭୟଭୀତ ହେବାରେ ଲାଗିଲେଣି। ପ୍ରଶାସନ ପକ୍ଷରୁ ବାତ୍ୟା ଆଶ୍ରୟସ୍ଥଳୀକୁ ଆସିବା ପାଇଁ ଲୋକମାନଙ୍କୁ ସୂଚନା ଦିଆଯାଇଛି। ଅନ୍ୟପକ୍ଷରେ ନିଜେ ଜିଲ୍ଲାପାଳ ବାତ୍ୟା ଆଶ୍ରୟସ୍ଥଳ ବୁଲିବା ସହ ତଳିଆ ଅଞ୍ଚଳରେ ରହୁଥିବା ଲୋକମାନଙ୍କୁ ତୁରନ୍ତ ସ୍ଥାନାନ୍ତରିତ କରିବା ଲାଗି କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଗୋଟିଏ ପଟେ କରୋନା ଦାଉ ସାଧୁଥିବା ବେଳେ ଅନ୍ୟପଟେ ବାତ୍ୟା ୟାସ୍ ଏବେ ଲୋକଙ୍କୁ କବଳିତ କରୁଛି। ରେଡ୍ ଜୋନ୍ରେ ଥିବା କେନ୍ଦ୍ରାପଡ଼ା ଜିଲ୍ଲାରେ ଏବେ ଧୀରେ ଧୀରେ ପବନ ବଢ଼ିବା ସାଙ୍ଗକୁ ବର୍ଷା ମଧ୍ୟ ବଢ଼ିବାରେ ଲାଗିଛି। କେନ୍ଦ୍ରାପଡ଼ାରୁ ଦୈତାରୀ ଜେନାଙ୍କ ରିପୋର୍ଟ, ଅବତାପ ନ୍ୟୁଜ୍।